ଅଦା ରସକୁ ଖାଇ କାଶ ସିନା ଛାଡ଼ିଗଲା, ହେଲେ ଥଣ୍ଡା ଜମା କମି ନଥିଲା। ତଣ୍ଟି ବଥାରୁ ଆରାମ ପାଇବା ପାଇଁ ନାଲି ଚାହା ଟିକେ କରି ସକାଳୁ ପିଆଯାଇଥିଲା। ଦିନ 9:30ରେ ବିଛଣାରୁ ଉଠି ପ୍ରୀତିମାଙ୍କର ବଦମାସଟା ଆରମ୍ଭ ହେଇଯାଏ। ସବୁ ରୁଟି ଆଣି ବାଛୁରୀକୁ ଦିଅନ୍ତି ହଟକେସରେ ଟେଣିକି ଯେତିକି ରୁଟି ଥାଏ। ଯାହା ଯେମିତି ହଉ ଜଳଖିଆ ଖାଇସାରି ଦ୍ୱିପହର ରୋଷେଇ ପାଇଁ ପରିବା ହେଲା କଟାକଟି। ଦେଖନ୍ତୁ ଷ୍ଟାଇଲ ମାରି ଗ୍ରୀନ୍ ମଟରକୁ ଖାଉଛି ମୁଁ କରି ପାଟିକୁ ଛଟି ଛାଟି। ଦୋକାନରୁ ଆସି ସ୍ୱାମୀ ମୋର ଲାଗିଗଲେ ହଣାହଣି କାମରେ। ମେଞ୍ଚାଏ ମଞ୍ଜି ମାର୍କେଟରୁ ଧରି ଆସିଛନ୍ତି, କୁଆଡ଼େ ବାଡ଼ିରେ ଶାଗ ବୁଣା ଯିବରେ। ଯେତେ ପ୍ରକାର ଆଇଟମ୍ ହେଲେ ବି ଖାଇବା ଥାଳି ସାଇଡ଼ରେ ପାମ୍ପଡ଼ ଥିବା ଦରକାର, ନହେଲେ କୁଆଡ଼େ ଭାତ ପେଟକୁ ଯିବନି ଏ ବାପ ଝିଅଙ୍କର। ଆମ୍ବୁଲ ଦଳା ଟିକେ ଭାତ ପାଖରେ ଥିଲେ ଥାଳି କେତେବେଳେ ସଫା ହେଇଯାଏ ଜଣା ପଡ଼େନି। ହାଣିସାରି ସାର୍ ଆମର ଥକି ଯାଇଛନ୍ତି ବୋଲି ପ୍ରୀତିମା ତା ବାବାଙ୍କର ଘଷାମୋଡ଼ା କରିଦେଲେଣି। ରାତି ଖାଇବାରେ ଚକୁଳି ପିଠା ସାଙ୍ଗକୁ ଥିଲା ବାଇଗଣ ଚକୁଟା। ପ୍ରୀତିମାକୁ ଛଡ଼େଇବା ପାଇଁ ଧରେଇ ଦେଇଥିଲି ପୋଡ଼ା ବାଇଗଣ 2ଟା। ରାତି ଖାଇବା ଆଜି ଜଲ୍ଦି ସରିଯାଇଥିଲା ବୋଲି ସମସ୍ତେ ମିଶି ଟିଭି ପାଖରେ ବସି ଯାଇଥିଲୁ। ଆଜି ଟିଭିରେ ଗୋଟେ ଭୂତ ଫିଲ୍ମ ଦେଉଥିଲା ବୋଲି ସମସ୍ତେ ବସି ଦେଖୁଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଜମାରେ